ସ୍ପିକର ଦରକାର ବି ନାହିଁ। ଅମିୟ କିନ୍ତୁ ଆଜି ବ୍ଲକ କରିବା ମୁଡ଼ରେ ଅଛି। ଅମିୟ ଡ୍ରୋନ୍ ଫ୍ରୋନ୍ ସବୁ ନେଇକି ଆଇଛି। ଏଠି ବାପା ବୋଉ ମାନେ ଆଜି ଆସିଛନ୍ତି। ବାପା ବୋଉ ମାନେ ଆସିଛନ୍ତି। ଆସିଲି ଅଟୋରେ ଆଇଲି କିନ୍ତୁ ବାଟ ପାଇଲିନି ନେଇକି ଆଇଲି। ହ୍ୟାଲୋ, କେମିତି ଅଛନ୍ତି? ଭେରି ପ୍ରିଟି। ହାଉସ୍ୱାଇଫ୍ ନା ୱାର୍କିଂ? ଆପଣ ୱାର୍କିଂ ବି ହାଉସ୍ୱାଇଫ୍? ଯାହା ହଉ, ସ୍ୱାମୀଙ୍କୁ ତାହେଲେ ସପୋର୍ଟ କରୁଛନ୍ତି।